ଆଡ଼େ ବନଉଛ ସିଟ୍ ଖାଲି ଅଛି ସିଟ୍ ଖାଲି ଅଛି ଆଚ୍ଛା ଆଚ୍ଛା Left.
year off without terrorists. Therefore, you can award a penalty corner, and I recommend a personal penalty for number 30. That's a penalty call now for Team South Africa.
ମଝିରେ ବହୁତ ଖାଲି ରହିଲା ଇଣ୍ଡିଆ ମାନେ ସମସ୍ତଙ୍କୁ ଜଣାଯାଏ ଟିକେଟ୍ କୁଆଡ଼େ ଗଲା ବାସ୍ କିନ୍ତୁ ଟିକେ ମୁଁ ପଟେ ଆଉ ଚାହୁଁନାହାନ୍ତି ଜାଣିଶୁଣି ଲୋକ କୋଶ୍ଚିନ୍ କରୁଛନ୍ତି ଟିକେଟ୍ ଅଧା ବ୍ଲାକ୍ ହେଇଛି ବାକି ଟିକେ ନେଉନାହାନ୍ତି ଫାଡ଼ି ଫୋପାଡ଼ ଦିଅ କିନ୍ତୁ ମାନେ ଲୋକ ଆସିଲେନି ନା ସେଇଟା ହେଲା ଟିକେଟ୍ ଖୋଜିଲେ ଟିକେଟ୍ ଲୋକଙ୍କୁ ଅଫ୍ଲାଇନ୍ରେ ଟିକେଟ୍ ବାହାରେ ମିଳୁନି ତ ଯାଉଛି କୁଆଡ଼େ ଟିକେଟ୍ ଗୁଡ଼ାକ ସେମାନେ କହୁଛନ୍ତି କି ମ୍ୟାଚ୍ ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ ଟିକେଟ୍ ମିଳୁଛି ବକ୍ସ ଅଫିସ୍ରେ କିନ୍ତୁ ଟିକେଟ୍ ମିଳୁନାହିଁ ଗୋଟେ ଡିସାପଏଣ୍ଟମେଣ୍ଟ ତମର ଟିକେଟ୍ ଥାଇକି ଲୋକଙ୍କୁ ଲକ୍ କଲା ପ୍ଲସ୍ ଲୋକ ଷ୍ଟାଡିୟମ୍ ଖାଲି ପଡ଼ିଲା ଲୋକ ଟିକେଟ୍ ଖୋଜିଲେ ତାଙ୍କୁ ମିଳିଲାନି ଟିକେଟ୍ ଷ୍ଟାଡିୟମ୍ ଫୁଲ୍ ଥାନ୍ତା ଅଲଗା କଥା ଭାଇ ଷ୍ଟାଡିୟମ୍ ଫୁଲ୍ ଅଛି ବଟ୍ ଏମିତି କରିବା କଥା ନା ଖାଲି ରହିକି ଟିକେଟ୍ ମିଳୁନି ସେଟା କ'ଣ ବହୁତ ଖରାପ ଲାଗୁଛି ଲୋକ ଟିକେଟ୍ ପାଇଁ କରୁଛନ୍ତି ଷ୍ଟାଡିୟମ୍ ଷ୍ଟାଡିୟମ୍ ଫୁଲ୍ ରହନ୍ତା କିଛି ଦିକ୍କତ ନାହିଁ ନା ସ୍କୁଲ୍ ଫୁଲ୍ ରହିଥିଲେ ଆମ ଲୋକଙ୍କ ମାଇଣ୍ଡ ଥିଲା ଆସୁଛନ୍ତି ନେଗେଟିଭ୍ ଟିକେଟ୍ ଷ୍ଟାଡିୟମ୍ ଫୁଲ୍ ଅଛି ନକଆଉଟ୍ ହେଇଗଲା ଆହୁରି ଗୋଟେ ହଁ ଭାଇ पराठा में घर में बना दिया है मेरा मैं लेके आऊंगा रात को खाना खाना वाना मत करना है ना खड़े लो 10 बजे बोले रात भर एंजॉय करेंगे भाई खाली है बस ही ना
କାହିଁ ଆଉ ଗୋଟେ କ୍ୱାର୍ଟର ଆସିନ Thank you.